ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my Shrutirekha blogs. ଆପଣମାନେ କେମିତି ଅଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠୁ ଆରମ୍ଭ କରୁଛି। ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଭିଡ଼ିଓଟି ବି ବହୁତ ଲେଟ୍ରେ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା ମାଗୁଛି। ଦେଖନ୍ତୁ, ଆଉ କ'ଣ କରିବା, ଆମର ତ ଟାଇମ୍ ହେଉନି। ହଉ, ଛାଡ଼ନ୍ତୁ ସେ କଥା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କ'ଣ ହେଉଛି। ଆମର ଏଠି ରାଉରକେଲା ପ୍ଲାଣ୍ଟ ସାଇଟ୍ର ବାହୁଡ଼ା ରଥ ଏବେ ଯିବ ତାଙ୍କ ନିଜ ଘରକୁ। ମୁଁ ଏବେ ଆସିଗଲିଣି, ରେଡ଼ି ହେଇଗଲି। ଦିଦିମାନେ ବି ହାଏ କରୁଛନ୍ତି। ଦିଦି ମୋର ହସି ହସି ଗଳି ପଡ଼ିଲେଣି। ଦେଟି ଜମା ହାଏ କରୁନାହାନ୍ତି। ତାପରେ ମୋ ସାଙ୍ଗ ବି ହାଏ କରିସାରିଲାଣି। ତାପରେ ଆମେ ଦେଖିବା କେମିତି କ'ଣ ରେଡ଼ି ହେଉଛି। ଆମେ ସବୁ ରେଡ଼ି ହେଇଗଲୁଣି ରଥ ଟାଣିବା ପାଇଁ। ଆମେ ଏବେ ଆମ ସାଙ୍ଗ ପାଖକୁ ଯିବା। ଇଏ ତ କହୁଛି, ମୁଁ ତ ଭିଡ଼ିଓରେ କରିବିନି ହାଏ, କାହିଁକି ନା ତ ଭିଡ଼ିଓକୁ କେହି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କହିଲି, ହଉ ଛାଡ଼, କ'ଣ କରିପାରିବା ଆଉ। ଦେଖ, ଏବେ ରଜା ଆସିଗଲେ, ଯେଉଁ ପହଁରା ଦେବେ, କ'ଣ କହନ୍ତି ତାକୁ, ଛେରା ପହଁରା ଦେବା ପାଇଁ ଆସିଗଲେଣି। ଦେଖନ୍ତୁ, ବହୁତ ମାତ୍ରାରେ ଭିଡ଼ ବି ଅଛି। ବହୁତ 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 ଭିଡ଼ ଅଛି। ରଥଯାତ୍ରାରୁ ବହୁତ ଭିଡ଼ ଏଠି ଅଛି। ଦେଖନ୍ତୁ, ଆସିଗଲେଣି ରଜା ଆମର ଧୀରେ ଧୀରେ। ଏବେ କ'ଣ ହେଉଛି, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ସିଏ ଏବେ ଯିବେ, ରଥକୁ ଯିବେ। ଆପଣମାନେ ଏତେ ଭଲ ପାଇବା ଦେଉଥିବାରୁ ଆଜି ମୁଁ ଏତିକି ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିପାରିଛି। ଆପଣ ଆଗକୁ ବି ବହୁତ ଭଲ ପାଇବା ଦିଅନ୍ତୁ। ତାପରେ ସିଏ କ'ଣ କରୁଛନ୍ତି ଦେଖନ୍ତୁ, ଆଳତି କରୁଛନ୍ତି। ନମସ୍କାର। ତାପରେ ଝାଡ଼ୁ କରିବେ, ଏବେ ଛେରା ପହଁରା କରିବେ ରଥ ରଥରେ। କରିସାରିଲା ପରେ ଥରେ କରିଲେ, ଦୁଇଥର, ଦୁଇ ତିନି ଥର କଲେ ବୋଧେ। ତାପରେ ଏବେ ରଥ ଚାରିପଟେ କରିବେ। ଦେଖନ୍ତୁ, ରଥ ଚାରିପଟେ କେମିତି କରୁଛନ୍ତି। ଆମ କ୍ୟାମେରାମ୍ୟାନ୍ ବି ରେଡ଼ି ଅଛନ୍ତି ଭିଡ଼ିଓ କରିବା ପାଇଁ। ମୁଁ ବି ରେଡ଼ି ଅଛି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ କେମିତି ହେଉଛି। ଛୋଟରୁ ନେଇକି ବୁଢ଼ା ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ରଥ ଦେଖିବା ପାଇଁ। ଦେଖନ୍ତୁ, ଆମେ ତ ରଥ ଟାଣି ସାରିଲୁଣି। ଅଧା ବାଟ ଆସିସାରିଲା ପରେ ଲକ୍ଷ୍ମୀ ମା ଆସିଲେ ଏବେ ଦେଖା କରିବା ପାଇଁ ତିନି ଠାକୁରଙ୍କୁ। ରଥ ଟାଣିବା ସମୟରେ ତ ଆପଣମାନଙ୍କୁ ଦେଖାଇ ପାରିବିନି ଭିଡ଼ିଓ କରିକି, ସେଇଥିପାଇଁ ଆସିଗଲା। ଲକ୍ଷ୍ମୀ ମାଆଙ୍କ ବିମାନ ଆସିଗଲାଣି। ଦେଖନ୍ତୁ, ଲକ୍ଷ୍ମୀ ମାଆଙ୍କର ଏବେ ଆଳତି ଚାଲିଛି। ମୋ ଦିଦି ଏଇଠି ସାଇଡ଼୍ରେ ଅଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ସମସ୍ତେ ଭିଡ଼ିଓ ବନେଇଲେଣି। ମୁଁ କହିଲି, ଏଟାକୁ ବି ଦେଖେଇ ଦିଏ, କାହିଁକି ନା ଫୋନ୍ଟା ବି ପକେଟ୍ରେ ହିଁ ଥିଲା। ଆମର ଏଠି ପୁରୀ, ପୁରୀରେ ଯେମିତି ହୁଏ ରଥଯାତ୍ରା, ସେମିତି ହେଉନି, କିନ୍ତୁ ସେମିତି ଟାଇପ୍ରେ ହେଉଛି। ଯେମିତି ସେଠି ପୁରୀ ନନା ଯେମିତି ଗାଳି କରନ୍ତି, ଯେମିତି କରନ୍ତି ନା, ରଥ ଚାଲେନି, ବହୁତ ପ୍ରକାରର ଗାଳି କରନ୍ତି ଠାକୁରଙ୍କୁ। ଦେଖନ୍ତୁ, ରସି ଏବେ ଛାଡ଼ିବାକୁ କହିଛନ୍ତି। ମୋତେ ତ ବହୁତ ଭଲ ଲାଗେ ଆମ ଜଗନ୍ନାଥଙ୍କୁ। କାହିଁକି କହିଲେ, ଦେଖନ୍ତୁ, ଆମେ ଯଦି ଲୋକମାନଙ୍କୁ ଗାଳି କରିବା, ଲୋକମାନେ ଆମକୁ ମାନେ କୁହନ୍ତି ଇଏ ଖରାପ ପିଲା ଇଏ। କିନ୍ତୁ ଆମ ଜଗନ୍ନାଥ କ'ଣ କରନ୍ତି? କୁହନ୍ତି କି ମୋତେ ଗାଳି କର, ନ ଗାଳି କଲେ ମୁଁ ଜମା ଯିବିନି, ମୁଁ ଭଲରେ ଯିବା ଲୋକ ନୁହଁ। ଆମେ ଆସିକି ପହଞ୍ଚି ଗଲୁଣି ତାଙ୍କ ନିଜ ଘର ପାଖକୁ। ତାପରେ ଦେଖନ୍ତୁ, ଟର୍ନ ହେଉଛି। ସିଧା ରହିବ ନା ଠାକୁର, ସିଧା କରିଲେ। ଏବେ ସିଧା କରୁଛନ୍ତି। ଦେଖନ୍ତୁ, ଏବେ ଟିକେ ଏଇଠି ମୁଁ ଛାଡ଼ି ଦେଇଥିଲି। ମୁଁ କହିଲି, ଏଇଠି ମୁଁ ପଡ଼ିଯିବି, ଛାଡ଼ି ଦେଇଛି। ବହୁତ ଭିଡ଼ ଅଛି ନା। ଦେଖନ୍ତୁ, ହେଇଗଲାଣି। ରଥ ଏବେ ସିଧା ରହିଗଲାଣି। ଆମେ ଏବେ ଘରକୁ ଯିବା, ତା ପୂର୍ବରୁ କ'ଣ ହେଉଛି ଦେଖନ୍ତୁ ଆପଣମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତା ପୂର୍ବରୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।